ନମସ୍କାର। କିଛି ଦିନ ତଳେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କ ନିକଟରେ ଦାବି ରଖିଥିଲେ ଯେ କ୍ଲାସ୍ 10th Odisha board ଏକ୍ଜାମକୁ କ୍ୟାନସଲ୍ କରାଯାଉ। ସରକାର ତାଙ୍କ କଥାକୁ ଶୁଣିଥିଲେ ମଧ୍ୟ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଏକ୍ଜାମକୁ କ୍ୟାନସଲ୍ କରାଯାଇଥିଲା। ଏବେ ଆମେମାନେ ଦେଖିପାରୁଥିବା ଯେ ପ୍ଲସ୍ ଟୁ ଛାତ୍ରଛାତ୍ରୀମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇ ତାଙ୍କର ଏକ୍ଜାମକୁ କ୍ୟାନସଲ୍ କରାଯାଉ ବୋଲି ଦାବି ରଖିଛନ୍ତି। ବହୁତ ଲୋକଙ୍କୁ ଏହା ଏକ ଡ୍ରାମା ଭଳି ଲାଗୁଥାଇପାରେ ସତ, କିନ୍ତୁ ତାଙ୍କର ମେଣ୍ଟାଲ କଣ୍ଡିସନକୁ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା ଯେ ଜଣେ ପ୍ଲସ୍ ଟୁ ଏକ୍ଜାମ୍ ଦେବ, ଯାହାକି ଡିସାଇଡ଼୍ ହେଇନି ଆଇଦର ଏକ୍ଜାମ୍ ହେବ ନା ହେବ ନାହିଁ। ଏମିତି ଏକ ଅନସର୍ଟନିଟି ସିଚୁଏସନରେ ଜଣଙ୍କର ମେଣ୍ଟାଲ କଣ୍ଡିସନ୍, ସେ କେତେ ଷ୍ଟ୍ରେସ୍ରେ ଥିବ, କେତେ ଟେନସନ୍ରେ ଥିବ, ତାହା ଆମେ ବୁଝିବାକୁ ଚେଷ୍ଟା କରିବା ଉଚିତ। ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ନା ସିବିଏସ୍ଇ, ନା ସିଏଚ୍ଏସ୍ଇ, ନା କୌଣସି ପ୍ରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ଲସ୍ ଟୁ ଏକ୍ଜାମ୍କୁ ନେଇ କୌଣସି ପ୍ରକାର ଠୋସ୍ ନିଷ୍ପତ୍ତି ଏପର୍ଯ୍ୟନ୍ତ ନେଇନାହାନ୍ତି। କାହିଁକି ନା ପ୍ଲସ୍ ଟୁ ଏକ୍ଜାମ୍କୁ ଏତେ ସହଜରେ କ୍ୟାନସଲ୍ କରାଯାଇପାରିବ ନାହିଁ। Plus two exam is much more important than class 10th exam. କାହିଁକି ନା ପ୍ଲସ୍ ଟୁ ଏକ୍ଜାମ୍କୁ କ୍ୟାରିୟରର ବହୁତ ଜାଗାରେ କନସିଡ଼ର କରାଯାଇଥାଏ। ଏମିତିକି ଆପଣ କୌଣସି ନ୍ୟାସନାଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ୟୁନିଭର୍ସିଟିରେ ବି ଯଦି ଆପଣ ଆଡ଼ମିସନ୍ ନେବାକୁ ଯାଉଛନ୍ତି, ତାହେଲେ ବି your plus two marks is taken into consideration. ତେଣୁ ପ୍ଲସ୍ ଟୁ ଏକ୍ଜାମ୍କୁ ଏତେ ସହଜରେ କ୍ୟାନସଲ୍ କରାଯାଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏକ୍ଜାମ୍କୁ ପୋଷ୍ଟପୋନ୍ କରିବାର ମାନେ ହେଉଛି ଆହୁରି ବି ଅଧିକ ଅନସର୍ଟନିଟିଜ୍ କ୍ରିଏଟ୍ କରିବା ଇନ୍ ଫ୍ୟୁଚର୍। କାହିଁକି ନା କାହାକୁ ବି ଜଣା ନାହିଁ ଯେ ଆମେ କରୋନାର ସେକେଣ୍ଡ ୱେଭ୍କୁ କେବେ ହରାଇବା, କେବେ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରାଯିବ, ଏଇ ଇନଫେକ୍ସନ୍ର ପିକ୍ ଆମକୁ କେବେ ମିଳିବ। ଏହାର ଉତ୍ତର କାହା ପାଖରେ ବି ଆଜି ନାହିଁ। ସରକାର କହୁଛନ୍ତି ଯେ ଜୁନରେ ଡିସିସନ୍ ନିଆଯିବ, ଇଦର ଏକ୍ଜାମ୍ ହେବ ନା ହେବ ନାହିଁ। ଲେଟ୍ ସପୋଜ୍ ଜୁନରେ ପରିସ୍ଥିତି ଆଉ ସାଂଘାତିକ ହେଲା, ତାହେଲେ ଏକ୍ଜାମ୍କୁ କ'ଣ ପୁଣି ଫର୍ଦର ଆଉ ଥରେ ପୋଷ୍ଟପୋନ୍ କରାଯିବ କି? ଯଦି ବି ଏକ୍ଜାମ୍ ହେଲା, ତାହେଲେ ଆମ ପାଖରେ କ'ଣ ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଅଛି ଯେ ସବୁ ପିଲାମାନେ ସାମାଜିକ ଦୂରତା ପାଳନ କରି ଏକ୍ଜାମ୍ ହଲ୍ରେ ବସିପାରିବେ? ଗୋଟେ ପିଲା କ'ଣ 3 ଘଣ୍ଟା ମାସ୍କ ପିନ୍ଧି ଏକ୍ଜାମ୍ ହଲ୍ରେ ବସିପାରିବ? ଚାଲନ୍ତୁ ଭାବି ନିଅନ୍ତୁ, ଜୁନରେ ସରକାର ଡିକ୍ଲେୟାର କଲେ ଯେ ପ୍ଲସ୍ ଟୁ ଏକ୍ଜାମ୍ ହେବ। ତ ଏକ୍ଜାମ୍ ହଉ ହଉ obviously June last or July first। ତ ସେତେବେଳେ ଅଲରେଡ଼ି ବହୁତ ଲେଟ୍ ହେଇସାରିଥିବ। ତ ରେଜଲ୍ଟ ବାହାର କରିବା ପାଇଁ, ଶୀଘ୍ର ରେଜଲ୍ଟ ବାହାର କରିବା ପାଇଁ ଇଭାଲୁଏସନ୍ ପ୍ରୋସେସ୍ ନିମ୍ନମାନର ହେଇଯିବନି ତ? ଏବଂ ଏଇଟା ଏକ ଏମିତି ବିଷୟ ଯେଉଁଥିରେ ରାଜ୍ୟ ସରକାର ବ୍ଲାଇଣ୍ଡଲି ସିବିଏସ୍ଇ ଏବଂ ଆଇସିଏସ୍ଇର ଡିସିସନ୍କୁ ଫଲୋ କରିପାରିବେ ନାହିଁ। କାହିଁକି ନା CBSE and ICSE board pandemic ପିରିୟଡ଼ରେ ତାଙ୍କ ପିଲାଙ୍କ ପାଖରେ ସକ୍ସେସଫୁଲି ପାଠପଢ଼ାକୁ ପହଞ୍ଚାଇ ପାରିଛନ୍ତି ଥ୍ରୁ ଅନଲାଇନ୍, ଯେଉଁଟାକି ରାଜ୍ୟ ସରକାର ପାରିନାହାନ୍ତି। ଇଂଲିଶ ମିଡ଼ିୟମରେ କୌଣସି ପ୍ରକାରର ନିହାତି ଗରିବ ଶ୍ରେଣୀର ପିଲାମାନେ ପାଠ ପଢ଼ନ୍ତି ନାହିଁ କି ବୋଧହୁଏ ଏମିତି ପିଲା ନଥିବେ ଯାହା ଘରେ ସ୍ମାର୍ଟଫୋନ୍ ନଥିବ, which is completely different in the case of CHSE board of Odisha. Odisha ବୋର୍ଡ଼ରେ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କି ବହୁତ ଗରିବ ଶ୍ରେଣୀରୁ, ଯାହାଙ୍କ ଘରେ ଏବେ ବି ସ୍ମାର୍ଟଫୋନ୍ ନାହିଁ, ଏବେ ବି କୌଣସି ପ୍ରକାର ନେଟୱାର୍କ କନେକ୍ଟିଭିଟି ନାହିଁ, ଯାହାଫଳରେ ସେମାନେ କୌଣସି ପ୍ରକାର ଅନଲାଇନ୍ ପାଠପଢ଼ାର ସୁବିଧା ପାଇପାରିନାହାନ୍ତି। ତେଣୁ ସରକାର ଯେଉଁ କହୁଛନ୍ତି ଯେ ସିବିଏସ୍ଇ ଏକ୍ଜାମ୍ କଲେ ଆମେ କରିବୁ, ସେମାନେ କ୍ୟାନସଲ୍ କଲେ ଆମେ କ୍ୟାନସଲ୍ କରିବୁ, it makes no sense. ଏଇଠି ରାଜ୍ୟ ସରକାର ଇଣ୍ଡିପେଣ୍ଡେଣ୍ଟଲି ଚିନ୍ତା କରିବା ଉଚିତ, ଡିସିସନ୍ ନେବା ଉଚିତ ଯେ ଆମେ ଏକ୍ଜାମ୍ କରିବୁ ନା କରିବୁନି, ଆଣ୍ଡ ବ୍ଲାଇଣ୍ଡଲି ସିବିଏସ୍ଇ ଏବଂ ଆଇସିଏସ୍ଇର ଡିସିସନ୍କୁ ଫଲୋ କରିବା ଉଚିତ ହେବ ନାହିଁ। ବହୁତ ଲୋକ କହୁଛନ୍ତି ଯେ ଯଦି ଅଫଲାଇନ୍ ଏକ୍ଜାମ୍ ପସିବଲ୍ ହୋଇପାରୁନାହିଁ, ତାହେଲେ online exam as an alternative ସରକାରଙ୍କୁ ଚିନ୍ତା କରିବା ଉଚିତ। ଯଦି ଅନଲାଇନ୍ ଏକ୍ଜାମ୍ର ଡିସିସନ୍ ନିଆଯାଏ, then it will just be a stupid and irrational decision. କାହିଁକି ନା ମୁଁ ଯେମିତି କହିଲି, ବହୁତ ପିଲା ଏମିତି ଅଛନ୍ତି ଯାହା ପାଖରେ ମୋବାଇଲ ଫୋନ୍ର ଆକ୍ସେସିବିଲିଟି ନାହିଁ, ମୋବାଇଲ ନେଟୱାର୍କ ନାହିଁ। ଆଉ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ Odisha is one of the poorest state in mobile network connectivity. According to a report by Financial Express, ଓଡ଼ିଶାରେ 7000ରୁ ଉର୍ଦ୍ଧ୍ୱ ଏମିତି ଗାଁ ରହିଛି ଯେଉଁଠି କୌଣସି ପ୍ରକାର ମୋବାଇଲ ନେଟୱାର୍କ ନାହିଁ। ତେଣୁ ଅନଲାଇନ୍ ଏକ୍ଜାମ୍ର decision is like an impossible thing to do. ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏକ୍ଜାମ୍କୁ କ୍ୟାନସଲ୍ କରିଦେବା ସବୁଠାରୁ ବେଷ୍ଟ ଅପସନ୍ ଭଳି ଲାଗୁଛି। କିନ୍ତୁ କ୍ଲାସ୍ 10thରେ ଯେଉଁଭଳି ଭାବରେ ତାଙ୍କର ଏକ୍ଜାମ୍ ତ କ୍ୟାନସଲ୍ ହେଇଯାଇଛି, କିନ୍ତୁ ଯେଉଁ ପିଲାମାନେ ଚାହିଁବେ ସେମାନେ ପୁଣି ଆଉ ଥରେ ଏକ୍ଜାମ୍ ଦେଇପାରିବେ, ସେଇଭଳି ପ୍ଲସ୍ ଟୁ ପିଲାମାନଙ୍କୁ ମଧ୍ୟ ପୁଣି ଆଉ ଥରେ ଚାନ୍ସ ଦିଆଯାଉ ଯେ ଯେଉଁମାନେ ଚାହିଁବେ ସେମାନେ ଏକ୍ଜାମ୍ ଦେଇପାରିବେ, ଯାହାଫଳରେ ନିଶ୍ଚିତ ଭାବରେ ବହୁତ କମ୍ ପିଲା ଆଗ୍ରହୀ ହେବେ ଏକ୍ଜାମ୍ ଦେବା ପାଇଁ। ଏବଂ ଯାହା ପାଇଁ ପ୍ରକୃତ ଡର ଥିଲା ଯେ କୋଭିଡ଼ ଗାଇଡ଼ଲାଇନ୍, ତାକୁ ମଧ୍ୟ ଅଳ୍ପ ପିଲାରେ ବହୁତ ଭଲ ଭାବରେ ପାଳନ କରାଯାଇପାରିବ ଏବଂ ଏକ୍ଜାମ୍ ମଧ୍ୟ ସୁରୁଖୁରୁରେ ହୋଇପାରିବ। ଏବଂ +3 ଆଡ଼ମିସନ୍ ପାଇଁ କମନ୍ ଏଣ୍ଟ୍ରାନ୍ସ ସିଷ୍ଟମ୍ ହେବା ଦରକାର, where students from every board will be benefited equally and which will be fair from every point of view. କିନ୍ତୁ ଆମ ସମସ୍ତଙ୍କୁ ମନେ ରଖିବା ଉଚିତ ଯେ ଏହା ଏକ ଏମିତି ସିଚୁଏସନ୍ ଯେଉଁଠିକି ଡିସିସନ୍ ନେବା is not that easy. ଯଦି ଆମେ ଏଠି ସରକାରଙ୍କ ଜାଗାରେ ସ୍ୱୟଂ ବ୍ରହ୍ମାଙ୍କୁ ବି ଛାଡ଼ିଦେବା, ତାହେଲେ ସିଏ ବି ଡିସିସନ୍ ନେଇକି ସମସ୍ତଙ୍କୁ ଖୁସି କରାଇ ପାରିବେ ନାହିଁ। ତେଣୁ ସରକାର ଯାହା ବି ଡିସିସନ୍ ନିଅନ୍ତୁ ନା କାହିଁକି, ତାହା ଷ୍ଟୁଡେଣ୍ଟସ୍ମାନଙ୍କ ଫେଭରରେ ହେବା ଦରକାର। ଏବଂ ଅନ୍ୟ ରାଜ୍ୟମାନେ ଏହାକୁ ନେଇ କେଉଁଭଳି ଭାବରେ ଡିସିସନ୍ ନେଉଛନ୍ତି, କେଉଁ ପ୍ରକାରର ଡିସିସନ୍ ନେଉଛନ୍ତି, କ'ଣ ଡିସିସନ୍ ନେଉଛନ୍ତି, ତାକୁ ମଧ୍ୟ ସରକାର ଅନୁଧ୍ୟାନ କରିବା ଉଚିତ। ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।